ହାଏ ଫ୍ରେଣ୍ଡସ୍, ଆଜି ମୋର ଦିନ ଆରମ୍ଭ ହୋଇଥିଲା ଆମ ଠାକୁର ଘରୁ। ଠାକୁର ପୂଜା ସାରିଦେଇ ଚିକୁଲି ମୁଁ କାଇଁ? ଚାଲିଲି ମୋ ଚିକୁଲି ପାଖକୁ। କୋଉଠି ଚିକୁଲି? ଏଇଠି, ଏଇଠି ଚିକୁଲି। ଚିକୁଲି କଣ ଖାଉଛି କି? କୁଟୁ ଖାଉଛି। ସକାଳୁ ସକାଳୁ ଟିକେ ବାହାରକୁ ଆସିବା ଦରକାର ନା? କଣ ହେଲା? କୁଆଡ଼େ ଧାଇଁଲ? କାହାକୁ ଖୋଜୁଛ? ଓ, ଭାଉ କରୁଛ? କାହାକୁ ଭାଉ କରୁଛ? ହଁ, କାହାକୁ କାହାକୁ ଭାଉ? କାହାକୁ ଭାଉ? କାହାକୁ ଭାଉ? ହଁ, ମା ଆଜି କ'ଣ କରୁଛନ୍ତି? ଆଜି ବାବାଙ୍କ ପାଇଁ ସୁଜି ଟିକେ ଘିଅ ଦେଇକି, ଚିନି ପକେଇକି କରିଦେଉଛି। ପାଣି ପାଣି ଟିକେ କରିକି ଖାଇବେ ଆଉ। ଆଉ ଆପଣ କ'ଣ ଖାଇବେ? ଆଜି କ'ଣ ରୁଟି ଅଛି, ଭଜା କରିବି କ'ଣ। ଆଚ୍ଛା, ହଉ ତାହେଲେ ମୁଁ ଯାଉଛି ଓଟ୍ସ ଖାଇଦେବି। ଆଉ ଆଜି ଆଜି ତାହେଲେ ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ। ଆଉ ମୁଁ ଆଜି ବନେଇଥିଲି ଓଟ୍ସ ଆଉ ରାଗିର ଚିଲା। ମା ତ କହିଦେଲେ ରୁଟି ଆଉ ଭଜା ଖାଇବେ। ଯେତେ ହେଲେ ବି ବୋହୂରାଣୀ କରିଥିବ ଆଉ ମା ଖାଇବେନି, ଏଇଟା କ'ଣ କେବେ ହେଇପାରିବ? ସେଥିପାଇଁ କି ମୋ ସହିତ ବସି ପଡ଼ିଲେ ଓଟ୍ସ ଆଉ ରାଗିବାଲା ଚିଲା ଖାଇବା ପାଇଁ। ଆଉ ସେଇଟା ବହୁତ ହେଲ୍ଦି ବି। ଆପଣମାନେ ଖାଉଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଏଠି ଶାଶୁ ବୋହୂ ବସିଗଲୁ ଓଟ୍ସ ଆଉ ରାଗିବାଲା ଚିଲା ଖାଇବା ପାଇଁ। ଆଉ ଏଇଠି ଖାଇଲା ବେଳେ ଚିକୁଲି ବି ଥିଲା। ସିଏ ଟିକେ ହଇରାଣ କରୁଥିଲା, ତଥାପି ଆମେ ଶାଶୁ ବୋହୂ ଖାଇବାରେ ଲାଗି ପଡ଼ିଥିଲୁ। ଆମର ଆଜିର ଲଞ୍ଚ ଥାଳିରେ ଥିଲା ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ ଆଉ ଶିମ୍ବରାଇ। ତ ଏଠି ଶାଶୁ ବୋହୂ ବସିଗଲୁ ଖାଇବା ପାଇଁ ହସି ହସିକି। ଆଉ ଚିକୁଲି ଯେହେତୁ ଖାଇକି ଶୋଇପଡ଼ିଥିଲା, ତ ଆମର ତ ଅଧା କାମ ସରିଯାଇଥିଲା। ସେଥିପାଇଁ ଆମେ ଟିକେ ଲଞ୍ଚ ଖାଇଲା ବେଳେ ଟିକେ ଆରାମସେ ବସିକି ନିଶ୍ୱାସ ମାରିକି ଟିକେ ଖାଇଲୁ। ତା ଭିତରେ ଆମର ଗପ ବି ଚାଲିଥାଏ ଶାଶୁ ବୋହୂଙ୍କର। ଦେଖୁନାହାନ୍ତି କେମିତି ଦାନ୍ତ ଗୁଡ଼ାକ ମୁଁ ଦେଖେଇ ଦେଉଛି ଖାଇଲା ବେଳେ। ଖାଇବାଠୁ ବେଶୀ ତ ମୁଁ ହିଁ ଗପୁଛି। ମା ମୋତେ ଏଇଠି କହୁଛନ୍ତି, ଯାହା ହଉ ଆଜି ଚିକୁଲି ଜଲ୍ଦି ଖାଇଦେଇକି ଜଲ୍ଦି ଶୋଇପଡ଼ିଛି ଆଉ ସିଏ ଜଲ୍ଦି ବି ଉଠିଯିବ। ସେଇ କଥା କହୁଥାନ୍ତି। ଆଉ କହୁଥାନ୍ତି, ଆଜି ନା ସିଏ ଏତେ ହଇରାଣ ବି କରିନି। ଯାହା ହଉ ଖୁସି ଲାଗିଲା, ଆଜି ମୋତେ ହଇରାଣ କରିନି ଆଉ ଜଲ୍ଦି ଜଲ୍ଦି ଖାଇଦେଲା। ଆଉ ଏଇଠି ସନ୍ଧ୍ୟାବେଳେ ମା ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଲାବେଳେ ଚିକୁଲି କେମିତି ମାଆଙ୍କୁ ହଇରାଣ କରୁଥିଲା, ସେଇଟା ଦେଖିବା ପାଇଁ ହେଲେ ମୋ ଚ୍ୟାନେଲରେ ସର୍ଟସ୍ ଯାଇକି ଦେଖି ନିଅନ୍ତୁ। ମା, ଆଜି ଡିନର କ'ଣ କରିବା? ଆଜି ରୁଟି, ବୁଟ ଡାଲି ଆଳୁ ତରକାରୀ ଆଉ। ଆଚ୍ଛା। ଏବେ ଆମେ ଶାଶୁ ବୋହୂ ଡିନର୍ କରିବାକୁ ବସିଗଲେ। ମା ତ ଖାଇବା ଷ୍ଟାର୍ଟ ବି କରିସାରିଲେଣି। ଆଉ ଯେହେତୁ ମୋତେ ଟିକେ ଫ୍ରୁଟ୍ସ ପସନ୍ଦ, ସେଥିପାଇଁକି ମୁଁ ଟିକେ ଡିନର୍ ଟାଇମ୍ରେ ବି ଅରେଞ୍ଜ ନେଇ ଆସିଛି ତା ସହିତ ଖାଇବା ପାଇଁ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚିକୁଲିକୁ ଟିକେ ଅଧିକା ଭଲ ପାଇବା ଦେବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।